it. ଆଜି ସକାଳ ଜଳଖିଆ ପିଆଜ ଚକୁଳି ଗୋଟେ ଡବା ବିରି ଗୋଟେ ଡବା ଦେଇକି ଚକୁଳି ଗୋଳା ହେଇଛି ଗୋଟା ହେଇଛି ତାୱା ଆମର ବସି ଯାଇଛି ବର୍ତ୍ତମାନ ଚୁଲିରେ ସକାଳୁ ସକାଳୁ ତେଲ ପଡ଼ିବ ଏଇଟା ପିଆଜ କଞ୍ଚା ଲଙ୍କା ଧନିଆ ପତ୍ର ଗୋଟେ ପଡ଼ିଥାନ୍ତା ଭେରସୁଙ୍ଗ ପତ୍ର ଗୋଟେ ପଡ଼ିବ ଆଉ ଆଚ୍ଛା ଆଚ୍ଛା ପିଆଜ କଞ୍ଚା ଲଙ୍କା ଭେରସୁଙ୍ଗ ପତ୍ର ଆଉ ନା ପିଆଜ ଚକୁଳି ପାଇଁ ଆଉ ଗରମ ହେଲା ପଡ଼ିବ ବର୍ଷା ହେଇକି ଚିନ୍ତା ଓଦା ହେଇଛି ଏସବୁ ପକଉଛି କଦଳ ଜୁଜୁଲାଟା ପକେଇକି ପକା ଭଲ ଲାଗିବ ନା ସେ ଲମ୍ବା କରି ସ୍ପେଶାଲ ବିରି ଚକୁଳି ଘରେ କର ଥରେ ଜଳୁଛି ଧାଇଁକି ନା ତାପରେ ଲିଭି ଯାଉଛି ଜଳିଲା ଜଳିଲା ଯୋଡ଼ିଏ ପିଠା ଖାଇବ ପାଣି ପିଇବ ଦିନ ସାରା ଅଲୁଚିଆ ଟିକେ କହିଦିଅ ସବସ୍କ୍ରାଇବ କରିଦିଅନ୍ତୁ ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଏମିତି ଘରେ ବନେଇକି ଖାଆନ୍ତୁ ଲାଇକ୍ କରନ୍ତୁ ସେୟାର କରନ୍ତୁ ସବସ୍କ୍ରାଇବ କରନ୍ତୁ କମେଣ୍ଟ କରିକି ଦେଖନ୍ତୁ ଏମିତି ଘରେ କରି ଖାଇଲେ ସମସ୍ତଙ୍କ ଦେହପା ଠିକ୍ ରହିବ ସକାଳ ଜଳଖିଆ କିଣିକି ଖାଇବାଟା ଭଲ ନୁହଁ ସବୁବେଳେ ସ୍ପେଶାଲ ବିରି ଚକୁଳି ବିରି ଚକୁଳି ସ୍ପେଶାଲଟା କହିବୁ ନା ଜଣେକେ ଦୁଇ ଦୁଇଟା ଖାଇଥିଲେ ବନବୁଧା ହଁ ଆଉ ସକାଳୁ ଜଳଖିଆ ଭାତ ଖାଇଲେ ଯେ ରହିବ ପାଣି ପିଉଥିବ ଖାଲି ହଁ କିଣିକି କେତେ ଖାଇବ ଯେଉଁ ଲଙ୍କା ପଡ଼ୁଛି ନାଇଁ ଅଳ୍ପ ଅଳ୍ପ ପକେଇଛି ଗୋଟେ ଗୋଟେ
ପିଆଜ ଚକଡ଼ି ଲଙ୍କା ଗୋଟେ ଗୋଟେ ଦିଆହେବ। ଛୁଆ ପିଲା ଖାଇଲେ ଲଙ୍କା ଦେବନି ଆଉ। ଚାପୁଡ଼ି ପିଠା ଯୁଆଡ଼ୁ ଖାଇବୁ ସିଆଡ଼ୁ ମିଠା। ଚଢ଼େଇ ସବୁ ଆସିଗଲେଣି ବାସ୍ନା ବାରିକି। ହଳଦୀ ବସନ୍ତ ହେଇଗଲା। ଏଇଟା କାଢ଼ିବା ହଁ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଆଉ ପିଆଜ ଚକୁଳିଟା। ବାପା ଫାଷ୍ଟ ଖାଇକି କହିବେ କେମିତି କ'ଣ ହେଇଛି ଆଉ। କଲର୍ ତ ବଢ଼ିଆ ଦେଖାଯାଉଛି ଆଉ ଖାଇବା ଟିକେ ଦେଖିବା ଜବରଦସ୍ତ ହେଇଛି। ଭଲ ହେଇଛି ତମେ ଖାଇବନି ତୁ ଖାଇକି ଡେରି କାମ ସରିଲେ ତମେ ଦେଖନ୍ତୁ ଚକୁଳିଟା ପିଆଜ ପଡ଼ିକି ହେଇଛି ସାଉଥ ଷ୍ଟାଇଲରେ ଅନିଅନ୍ ଦୋସା ଆଉ ସାଉଥରେ ଆକୁ କହିବେ ଅନିଅନ୍ ଦୋସା। ମା ବର୍ତ୍ତମାନ କଖାରୁ ଫୁଲ ଗୋଟେ ପାଇଛନ୍ତି। ମା ଏଇଟା କଣ କରିବ ପିଠଉ କରିବ କଣ କରିବ କେତେଟା ହେଇଛି ପିଠଉ ହବ ନା ପିଠାରେ କିନ୍ତୁ ଜବରଦସ୍ତ ହେଇଛି। ପିଆଜ ଚକୁଳିଟା ପୁରା ଜବରଦସ୍ତ ହବ ମଜା ଆସିଗଲା। ବର୍ତ୍ତମାନ ଏପଟେ ମା ଫୁଲ ତୋଳା ତୋଳି କରୁଛନ୍ତି। ମାଙ୍କର ଡେଲି କମ୍ପଲସରି ଫୁଲ ତୋଳା ଭିଡ଼ିଓଟା ରହିବ ଆଉ ନା ମା ଫୁଲ ତୋଳା ଭିଡ଼ିଓଟା ଯାହା ହେଲେ ବି ରହିବ। ଆରେ କିସ କିସ ଫୁଲ ହେଇଛି ଦେଖିବା ମା ଏଇ ଗଛ ଖୋଲୁଥିଲା ଥରେ ଆଜି ସବୁଠୁ ବେଶୀ ଫୁଲ ହେଇଛି ନା ସବୁଦିନ ହେଉଛି। ଫୁଲ ଖାଲି ଦେଖନ୍ତୁ ପୁରା ଜବରଦସ୍ତ ପୁରା ଭର୍ତ୍ତି ହେଇଯାଇଛି ନା ବଢ଼ିଆ ଆଉ। ଠିକ ଅଛି ହେଇଗଲା ତମର ଫୁଲ ତୋଳା ଭିଡ଼ିଓ ହେଇଗଲା ଫାଇନାଲି ଖିଆ ପିଆ ହେଇଗଲା ଆଉ ବହୁତ ବଢ଼ିଆ ହେଲା ଆମର ପିଆଜ ଚକୁଳିଟା। ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।